हेलो, गुड मॉर्निंग जहर समस्त के। आरु निगे केन्ता अछन आपण माने जे कमेंट करबे, आमे भल भी अछु आर खुश भी लागु छार। से संगे दुख भी लागु छ कवार करी करी मनाने उपास रही कना तार अंटा दुखे करी से चाली नि पारबा उतरी नि पारबा। आर मई टिके उतरा चढ़ाई दिए चाली नि पारबार गोटे गोड़ फुली जाइछे ଆରୁନିକେ ଏଇଟା କିନି 3:30 ନ ଉଠିଲୁ ନ ଆର ଦୁଇ ଭଉଣୀଟା ବସିଛୁ ଆର ଏବେ 4:30 ହେଇଛେ। ଆରୁ ବାକିଟା ମାନେ ସବୁ ସିଆଡ଼େ କି ଲେସନ ଉଚୁଲୁ ଛେ ତ ମସଲା ବାଟୁଛୁ ହଁ ଚାହା ଫିର ପାରି ଦେଇକିନା ଆସୁନୁ ନ ସିଆଡ଼ୁ ତଲୁ ନେ ଆରୁ ମସଲା ବାଟି ଦେଇଛନ୍ ମୋର ଝିଅ ଆରୁ ମୋର କାକି କିନା ମସଲା ନି ମସଲା କହୁଥିଲି କହି ମସଲା ବାଟି କଲେ ନ କହୁଥିଲି ମସଲା। ଆରୁ ସମସ୍ତେ ଶୋଇଛନ୍ ତାହେଲେ ଆମେ ଦୁଇ ଭଉଣୀ ବସିଛୁ ଆଣିକିନି ଆର ନିନ୍ଦିଲେ ଭାଜିବା ତାଲିକା ବୋଲି ଭାବୁଛୁ। ତ ଚାଲ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ସକାଳେ ଆର ବି 10 ବଜେ ଆଡ଼େ ବହୁତ ମଜା ମସ୍ତି ଅଛି। ଆର ସାଙ୍ଗମାନେ ଫେର ଆସିବେ, ମୋର କ୍ଲାସ୍ର ବି ସାଙ୍ଗମାନେ ଆସିବେ, ମୋର ହାଇସ୍କୁଲ ଫ୍ରେଣ୍ଡମାନେ ବି ଆସିବେ। ତ ଆର ଗୋଟେ ସାଙ୍ଗ ନେଇ ଆସିଲାନ ସେ କୁର୍ଦୁ ଧୁରିଆର ଅଛି, ସେ ମାମା ଆସିଥିଲେ ପହିଲା ଦିନେ ତ ସେ ନେଇ ଆସି ସେ ଆସିଥିଲା ନିଆ ଟିକେ ବି ଭଲ ଲାଗିଥିଲା। ସବୁ ସାଙ୍ଗମାନେ ଆସିବେ କିନି ଭେଟି ପାରିଥିଲୁ ତାର ମାନେ ସବୁ କ୍ଲାସ୍ ଆମର ଗୋଟେ କ୍ଲାସ୍ର ସାଙ୍ଗମାନେ ମୋଟା 3 ଜଣ ଏବେ ମୁଁ ଏମାନଙ୍କେ ଫୋନ୍ ନି କର ହଁ ଆସିବେ ଯେ କେତେ ଫୋନ୍ କର୍ମି ହେଲେ ମୁଇଁ ମୋର କବାରରେ ପୁରୁଷତି ନେଇ ନାରି ପିଲେ ତମେ ଆସବ ନ ହଉ ନେଇ ଆସିଲା ବେଳେ ଫେର ଲାଗିନି ହବନି ନା ବୁଆ। ଚାଲ ଶୋଇ ଯାଆସୁଁ ଟିକେ ଟିକେ ସକାଳେ ଦେଖା ହେମାନ। ତ ଏଇଟା 7 କି 8 ଯେ ବାଜିଥିଲା ନ ଆର ଆମେ ଦୁଇ ଭଉଣୀ ନିକେ 3 ବଜେ ନ ଉଠିକିନା ନିକେ ଭୁରକୁଟି କରୁଥିଲୁ ତ ନି ଶୋଇନ କହନୁ ଶୋଇ ଯାଉଛୁ କହିନୁ ହେଲେ ନେଇ ଶୋଇ ସକାଳ ପେଇ ଗଲା। ଆର ସକାଳୁ ଏଇଟା ଗାଧି ଗୁଧା କରି ଆସିଲୁ ନା ଆର ଜିଲିପି ଏଇଟା ନିକେ ଗାଧିକିନା ଆସିଲେ ଆମର ସାଙ୍ଗେ ଆରୁ ଏହା ଟିଫିନ୍ କରୁଛନ୍ ସେ ମୋର ଆର ଗୋଟେ ସାଙ୍ଗ ବି ଆରୁ ସମସ୍ତେ ଆମର ପଡ଼ାର ଆସିଥିଲେ ଆର ସବୁ ଟିଫିନ୍ କରୁଥିଲେ ଏଇଟା ସବକେ ଡାକିଥିଲୁ। ଆର ଏଇଟା ନିକେ ଦେଖନ୍ ଆମର ଟିଙ୍କିଡ଼ି କେନ୍ଦା କରୁଛି ଯେ ସେ ଖାଇବାର ଛାଡ଼ିକିନା ସେ ଖଲି ଦନାକେ ବେଟବାର ପ୍ଲାନ୍ କତାର ତ ଏଇଟା ସମସ୍ତେ ବସିଥିଲେ। ଆର ମୁଁ ଏଇ ଟାଇମ୍ରେ ନେଇଥିଲି କହନ ଆମର ଲେଖା ଯିକିନା ଭିଡ଼ିଓ କରୁଥିଲା ଆରୁ ଆମେ ତ ବାହାରିବା ଲାଗି ଏଇ ଟାଇମ୍ ନି ମିଳିଥିଲେ ଆରୁ କାଣ କି ଟିଫିନ୍ କରି ଆସବା। ଆର ଏଇଟା ଦେଖନ୍ ଆମେ ଚାଲିଛେ କୁରିରା ପିଇବା ଆର ଏବେ ନିକେ କୁରିରା ପିଇମୁ ଆର ଯିମୁ ଟିଚକି। ଆର ଏଇଟା ମୁଁ ସମସ୍ତଙ୍କେ ଗୋଟେ ଗୋଟେ କିନା କରୁଛେ। ଆରୁ ଏଇଟା ନିକେ ମୋର ଭାଉଜର ତାଙ୍କର ବହେନ ମୋ ଦାଦା ତାର ଶାଲି ଆଉ ଏଇଟା ନିକେ ସେ ବହନୀ ନିକେ ପୁରା ଆମର ସାଙ୍ଗେ ପୁରା ଫ୍ରେଣ୍ଡଲି ମିଶିଗଲା। ଆଗରୁ ବିହା ଥର ଘା ଦେଖିଥିଲୁ ବିହାକେ ମୋର ବୋହୁକେ ଦେଖେଇନିଥିନି ଯେ ମୁଇଁ ଦେଖିଥିନି କହନୁ ଆଣି ଦେଖିଥିଲି ଆଉ ଏଇଟା 2 ନମ୍ବର ପାରିଟା ଦେଖିଛେ। ତ ସେ ଆସିଲାକେ ପୁରା ମିଶିଗଲା ନ ପୁରା ଆରୁ ଆଗ ତ ଟିକେ ଛୋଟ ଥିଲା ଯେ କଥାବାର୍ତ୍ତା ବି ନି ହେଉଥିଲା, ଏଇଥର ନିକେ ବଢ଼ିଆ କଥାବାର୍ତ୍ତା ଲାଗଲା ସେ ଆର ବଢ଼ିଆ ମିଶିଗଲା। ଆଉ ଏଇଟା ଦେଖନ୍ ମୋର ମା ମାନେ ନେଇ ଆସିଥିଲେ ତାହେଲେ ମୋର ମା ମୋର ବାପା ଆରୁ ଆମର ପଡ଼ାର ଆସିଥିଲି ମୋର କାକି ଆର ମୋ ନାନୀ ମାନେ ମୋର କାକି ମାନେ ଏନ୍ତା କରି କରି ବହୁତ ଜଣ ଆସିଥିଲେ। ତ ଏଇଟା ଏବେ ଆସୁଛନ୍ କେତେ 10-11 ବାଜୁଥିଲା ନ ଏଇଟା ଆସୁଛନ୍ ମୋର ନାନୀ ମାନେ ମୋର ମା ମାନେ ମୋର କାକି ମାନେ ସମସ୍ତେ ଏଇଟା ଆସୁଛନ୍। ଆରୁ ସେ 2 ଜଣଟା ସେଟା ନିକେ ମୋର ମା ସଂରା ଘରର ମୋର ବାପା ମୋ ଦାଦା କି ଯାର ଘରେ ବିକିଛନ୍ ସେ ଘର। ଆର ଏଇଟା ନିକେ ସବୁ ଜୁହାର ଯୋଗାଡ଼ ଚାଲିଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ କେତେ ଭଲ ସବର ଦେମି। ଆର ଏଇଟା ହେଲା ନିକେ ଆମର ଲିକାର ତାର ସାଙ୍ଗମାନେ ତାର କ୍ଲାସମେଟ୍ ମାନେ ଦେଖନ୍ ସବକିଛି ସାଙ୍ଗ ଅଛନ୍ ଲିକାର ସାଙ୍ଗ ମୋର ସାଙ୍ଗ ମୋ ନାନୀର ସାଙ୍ଗ ମୋର ହଜବେଣ୍ଡର ସାଙ୍ଗ ମୋର ଗୁଆଁର ସାଙ୍ଗ କେଉଁ ନେଇ କହନ ଯେତେ ଆସିଥିଲେ ଯେ ସମସ୍ତେ ଏଇଟା ନିକେ ଛୁଆମାନଙ୍କର ଛୁଆ ଆମ ଲିକାର ସାଙ୍ଗ ଏଇଟା ଦେଖୁନ୍। ଆର ଏଇଟା ନିକେ ଦେଖୁନ୍ ଇଆଡ଼େ ବାବୁ କେତେ ଜେନେ ବସେଇଥିଲେ ନ ଆର ସମସ୍ତେ ରେଡ଼ି ହେଇକିନା ଏଇଟା ଆସିଥିଲେ ନ ଆର ମୁଇଁ ନିକେ ନି ଆସିଥିଲି ତାହେଲେ ମୋତେ ଡାକି ଯାଇଥିଲି ସତ କଥା। ଆର ମୁଇଁ କିନି ମୋର ସାଙ୍ଗମାନେ ଆସିଥିଲେ ତ ମୁଇଁ ସେଠାନେ ଥିନି ମୋର ଯେନ୍ ୟୁଟ୍ୟୁବ୍ ସାଙ୍ଗମାନେ ତ ମୁଇଁ ସେ ଭିଡ଼ିଓ ନେଇ ବନେ ସେମାନେ ଆସିଲା ବେଳେ ଅଟମ ମୋର ପାଖେ ସେ ଟାଇମ୍ରେ ଫୋନ୍ ନେଇଥିଲି ଆମର ଲିକା ଧରିକିରି ବୁଲୁଥିଲା ଆର ମୁଇଁ ଭିଡ଼ିଓ ନି କରି ସତ କଥା କହିଲେ ଆମର ଲିକା ଧରିକିରି ନିଏ ଯେନ୍ ଯେନ୍ ଜାଗାରେ ହେବା କରିଦେଇଛେ ଟିକେ ଟିକେ ଭିଡ଼ିଓ ଆର ମୁଇଁ ତ କରିନି ମୁଇଁ ହେଇଥିଲା ତ କରି ଏଖାନି ପାରିଥିଲି କାଥିଲାଗି ସେ ଅଲଗା କାମରେ ବିଜିଥିନି ତ ସେଥିର୍ଲାଗି। ଆରୁ ଏଇ ଟାଇମ୍ରେ ମୁଇଁ ଘରେ ଥିଲି ଆର ଏଇଟା ଆମର ଲେଖା କରୁଥିଲା ନ ସବୁ ସେ କରିଛେ ଆର ଏଇଟା ଦେଖୁନ୍ ବାବୁ ଷ୍ଟେଜ୍ରେ ବସାଲେ ନ ତ ଏଠାନେ ନିକେ ବସାବେ ଆର ଗୋଟେ ଗୋଟେ କିନା ଆସିକିନା ବାବୁକେ କରିଦେବେ ଆରୁ ସେଠାନେ ଫଟୋଫଟା ହେବେ ତ ସେନ୍ତା କରାହେଇଥିଲା। ଏଇଟା ମୋର ବାପା ଆରୁ ମୋର ଶ୍ୱଶୁର କିନା ବସିଛନ୍ ଆରୁ ଆମର ବାବୁ କିନା ଆରୁ ଆମର ନିତୁ ମୋର ଭାଞ୍ଜି ଯେନ୍ଟା ଯେ ତ ଏଠାନେ ନିକେ ଏଇଟା ଫଟୋଫଟା ଚାଲିଛେ। ଆଦି
দেখুন মোর সাং মানে আসুছন ইউটিউব সাং মানে আর এমানে নিকে উপরে টিফিন করুলে তো আমি তলে থিলি এবে আসুছন সে মানে এটা আর নিকা কিছু পুরা মজা মস্তি করমু নচা ডেগা করমু আর এই ভিডিওরে কে জানে সেটা আসবা কি না আসে যে কহি নি পারে তো আপন মানকে নেক্সট ভিডিওরে দেখবার লাগি মিলি যা বহুত পুরা মস্তি করছু পুরা বহুত নচা ডেগা করছু তো আপন মানে চ্যানেলটি কন্টিনিউ রহে আর ভিডিওকে ভালো লাগলে লাইক করদেবে আর চ্যানেলটি যদি না আছেন তো সাবস্ক্রাইব করদেবে।